ଆଜି ଯାତ୍ରା ରଙ୍ଗମହଲର ଶୁଭ ମୁକ୍ତି, ଅପେରା ସୂର୍ଯ୍ୟମନ୍ଦିରର ନାଟକ ଯମ ଯନ୍ତ୍ରଣାର ଫାଇନାଲ ରିହର୍ସାଲ, ଯାତ୍ରା ରାଜନନ୍ଦିନୀର ନାଟକ ସ୍କୁଲ ମାଷ୍ଟରର ଅଭ୍ୟାସ ଜାରି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସର ଅନ୍ତିମ ଦିବସ ଅର୍ଥାତ 31 ତାରିଖ ରବିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି? ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ ସାଲିଆ ସାହି ଭୁବନେଶ୍ୱର। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଆଜି ଥରେ ସେହି ନାଟକ ମୃତ୍ୟୁ ପରେ ମଣିଷ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଏକନ ସାର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ବିଦାୟ ରଜନୀ, ନୀଳକଣ୍ଠପୁର, ଭୁବନ, ଢେଙ୍କାନାଳ। ଆଜି ପୁଣି ସେହି ନାଟକ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ କନ୍ୟା କାନ୍ଦୁଛି କୋଣାର୍କରେ, ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ତୃତୀୟ ଅଭିନୟ ରଜନୀ ତମାଣ୍ଡୁ ଖେଳ ପଡ଼ିଆ ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ ମନୋହରପୁର ପଙ୍କପାଳ ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ମନ ବୁଝୁରିକି ଲୁହ ସରୁଣି, ନାଟ୍ୟକାର ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଶୁଭମୁକ୍ତି ପ୍ରଥମ ଅଭିନୟ ରଜନୀ ଭୈରବପୁର ଜଗତପୁର କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଚାଲିବା ଆଗରୁ ବାଟ ସରିଲା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଆଜି ଅପେରା ସୂର୍ଯ୍ୟମନ୍ଦିରର ନାଟକ ଯମ ଯନ୍ତ୍ରଣାର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବାକୁ ଯାଉଅଛି। ନାଟକଟିକୁ ରଚନା କରିଛନ୍ତି ଆଉ ନିର୍ଦ୍ଦେଶନା ଦେଇଛନ୍ତି ଜଲିଉଡ଼ର ଆଗଧାଡ଼ିର ଜଣାଶୁଣା ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ସେହିପରି ଯାତ୍ରା ରାଜନନ୍ଦିନୀର ଦ୍ୱିତୀୟ ନାଟକ ସ୍କୁଲ ମାଷ୍ଟରର ଅଭ୍ୟାସ ପର୍ବ ଜାରି ରହିଛି। ନାଟକଟିକୁ ରଚନା କରିଛନ୍ତି ନବଘନ ରାଉଳ ଆଉ ନିର୍ଦ୍ଦେଶନା ଦେଉଛନ୍ତି ଅଶ୍ରୁମୋଚନ ମହାନ୍ତି। ଆଜି ଆମ ଟିକେ କଥା ଚ୍ୟାନେଲର ସନ୍ଧ୍ୟାର ଅତିଥି ହେଉଛନ୍ତି ସିରିଏଲ ଦୁନିଆ ଏବଂ ଆଲବମ ଦୁନିଆର ଚର୍ଚ୍ଚିତ ଚେହେରା ଏବଂ ବାଘାଜିତିର ଲୋକନାଟ୍ୟର ଅନ୍ୟତମ ନାୟକ ବିଶ୍ୱଦୀପ ଦାସ। ବିଶ୍ୱଦୀପ ଦାସ ଫେସ୍ ଟୁ ଫେସ୍ ସାକ୍ଷାତକାର ଆଜି ଆମ ଟିକେ କଥା ଚ୍ୟାନେଲରେ। ଯାତ୍ରା ସ୍ୱପ୍ନମହଲ ଆଖଡ଼ାରେ ପ୍ରସ୍ତୁତ ଚାଲିଛି ନାଟକ ଝିଅ ତୁ ଅପରାଜିତା। ସ୍ୱପ୍ନମହଲର ଅଭ୍ୟାସ ପର୍ବରେ ଝିଅ ତୁ ଅପରାଜିତା, ରଚନା ନିରଞ୍ଜନ ବିଶ୍ୱାଳ, ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ସୁଶୀଲ ଦାସ। ଆପଣମାନେ ଜାଣିଲେ ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର ସମ୍ପର୍କରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।